ଆଜ୍ଞା, ଆଜି ପିଲାଙ୍କର ପରୀକ୍ଷା ପ୍ରୋଗ୍ରାମ ବାହାରିଥିଲା କିଛି ଦିନ ତଳେ। ପରୀକ୍ଷା ପ୍ରୋଗ୍ରାମଟା ବାହାରିଥିଲା, ଆଜି 8 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ଆମର କଲେଜ ଅଧ୍ୟକ୍ଷ ମହୋଦୟ ସିଏ ପିଲାଙ୍କୁ ମାନେ ଅଫିସିଆଲ ନ କହିକି ଇନଅଫିସିଆଲି କିଛି ପିଲାଙ୍କୁ ଡାକିକି କହିଲେ, କହିଲେ ତୁମେ ତୁମ ଆଡ଼ୁ ପରୀକ୍ଷା ଘୁଞ୍ଚିବା ପାଇଁ ଆପ୍ଲିକେସନ ଦିଅ, ମୁଁ ମୋର ବନ୍ୟା ଇଏ, କିନ୍ତୁ ବନ୍ୟା ଆମର ଛାଡ଼ି ଯାଇଛି, ବର୍ତ୍ତମାନ ବନ୍ୟା 5 ଦିନ ଆଗରୁ ଛାଡ଼ି ଯାଇଛି, ଯେଉଁ ପାଣି ହେଇଗଲା ସବୁ ବନ୍ଦ ଖୋଲି ଯାଇଛି, ବାଟ ଦେଇଦିଅ, ମୁଁ ମୋର ହେଉଛି ପରୀକ୍ଷା ତୁମର ଘୁଞ୍ଚେଇଦେବି। ଆଉ ତାପରେ ପ୍ରିନ୍ସିପାଲଙ୍କୁ ମୁଁ ଯାଇକି ବି ଶୁଣିକି ଯେ ପିଲାମାନେ 8 ତାରିଖରେ ଯିବେ ବାଲିଯାତ୍ରା ପଡ଼ିଆ, ସିଏ କ'ଣ ତାଙ୍କର ହେଉଛି ମାନେ ପାଣ୍ଡିଆନଙ୍କର ପ୍ରୋଗ୍ରାମ, ଯେ ଆମର ଚାକିରି କରିଛନ୍ତି ସଚିବ ଯିଏ ଅଛନ୍ତି ସଚିବାଳୟ ଅଛି, ସେଠିକି ସେ ପିଲା ବର୍ତ୍ତମାନ ବି ଦେଖନ୍ତୁ ପିଲା ଏଇଠି ରାସ୍ତା କଲେଜ ଆଗରେ ପୁରା ଭିଡ଼, କାରଣ ବସ୍ରେ ଯିବାକୁ ପିଲାଙ୍କୁ ମିଛ କଥା କୁହାହେଇକି ନିଆଯାଉଛି, ଏବଂ ପ୍ରିନ୍ସିପାଲ ମହୋଦୟ ନିଜେ ବି କହୁଛନ୍ତି ନନ୍ ଅଫିସିଆଲ ଚିଠି ନ କରିକି ଯେ ତୁମମାନେ ସବୁ ଯାଅ ଦଳ ପାଇଁ ସହଯୋଗ କର, ପାଣ୍ଡିଆନ ଡାକିଛନ୍ତି ମାନେ ତୁମମାନେ ନିହାତି ଯାଅ, ନହେଲେ ମୋ ଚାକିରି ବି ରହିବନି, କାରଣ ମୁଁ ବି ସରକାରଙ୍କର ବି ଚାକର, ଭଲମନ୍ଦ କ'ଣ ହେବ ମୁଁ ଯେତିକି ଦୂର ଶୁଣିଲି, ଯେଉଁ କଲେଜ ସୁପରିଟେଣ୍ଡେଣ୍ଟ ମାନଙ୍କୁ ଆମର ପ୍ରିନ୍ସିପାଲ କହିଛନ୍ତି ନନ୍ ଅଫିସିଆଲ, ସିଏ କହିଛନ୍ତି ଯେ ତୁମେ ଯେଉଁ ପିଲା ଯିବେ ତାକୁ କହିବ ଗୋଟେ ଆପ୍ଲିକେସନ ଦେଇଦେବେ ଯେ ଆମେ ଛୁଟିରେ ଯାଉଛୁ କି ଘରକୁ ଯାଉଛୁ, ତାପରେ ସେମାନେ ଯିବେ ହେରି, କାଳେ ଭବିଷ୍ୟତରେ କ'ଣ ଗୋଟେ ଅଘଟଣ ଘଟିବ, ସେଥିପାଇଁ ଆମେ ତ ଜନସାଧାରଣଙ୍କୁ ଦେଖାଇ ପାରିବା ଯେ ସେମାନେ ଘରକୁ ଛୁଟି ଦେଇକି ଯାଇଥିଲେ, କିନ୍ତୁ ଏ ଇସ୍ୟୁଟା ଆଉ ଉଠିବନି।